ଘଣ୍ଟ ଘଣ୍ଟା ବାଜା ବାଣରେ ପ୍ରକମ୍ପିତ ହେଉଠୁଛି ଦାଣ୍ଡ। ସେବାୟତଙ୍କ କାନ୍ଧରେ ବସି ମାଆଙ୍କ ପ୍ରତିମା ସାହି ପରିକ୍ରମା କରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ବିରାଟ ପଟୁଆରରେ ମାଆ ବାହାରିଛନ୍ତି। ଭଳିକି ଭଳି ଆଲୋକମାଳା ସହ ଆତସବାଜିରେ ଝଲସି ଉଠୁଛି ଆକାଶ ସାଙ୍ଗକୁ ସାରା ପରିବେଶ। ପଟୁଆରରେ ବିଭିନ୍ନ ନାଚ ସାଙ୍ଗକୁ ସମର କଳାର ନିଦର୍ଶନ ଦେଖିବାକୁ ମିଳୁଛି। ଏହା ସହ ବିଭିନ୍ନ ପାରମ୍ପରିକ ନାଚର ଝଲକ ଦେଖିବାକୁ ମିଳିଛି। ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ମାଆଙ୍କ ବିରାଟ ପଟୁଆର ସାଙ୍ଗକୁ ଆତସବାଜି। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପ୍ରସିଦ୍ଧ ମା ବ୍ରାହ୍ମଣୀ ଦେବୀଙ୍କ ପାରମ୍ପରିକ ଯାତ୍ରା। ଆମର ଯେଉଁ ଉତ୍ସାହ ଚାଲିଛି ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀ ଯାତ୍ରାକୁ ସମସ୍ତେ ଉପଭୋଗ କରୁଛନ୍ତି, ଆଉ ଆଗକୁ ବି ବହୁତ ଆମର ଉତ୍ସାହ ବହୁତ ଉତ୍ସାହ କାର୍ଯ୍ୟକ୍ରମ ଅଛି। ଆମର ସବୁ ସାହିରେ ଯେଉଁ ମନ ଉତ୍ସାହ କାର୍ଯ୍ୟକ୍ରମ ବି ଅଛି, ସବୁ ସାହିରେ ମେଢ଼ ବି ଲାଗି ରହିଛି। ଏବଂ ସମସ୍ତେ ମା ବ୍ରାହ୍ମଣ ଦେବୀଙ୍କୁ ଘର ଇଷ୍ଟ ରୂପରେ ମାନି ନିଅନ୍ତି। ସମସ୍ତେ ତେଣୁକରି ମାଆଙ୍କୁ ଆରାଧନା କରି ଏଇ ଯାତ୍ରାକୁ ଉପଭୋଗ କରିଥାନ୍ତି। ମାଆଙ୍କୁ ଦର୍ଶନ କରିବା ହେତୁ ଆମ ପରିବାର ସମସ୍ତେ ଆମେ ବେଶୀ ସକୁଛୁ। ଦୁଇ ବର୍ଷକୁ ଥରେ ଆୟୋଜିତ ହୋଇଥାଏ ମାଆଙ୍କ ହି ଯାତ୍ରା। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ ଏହି ଯାତ୍ରାର ପ୍ରକ୍ରିୟା ସବୁ। ସ୍ଥାନୀୟ କୋଳିସାହି ବାସିନ୍ଦା ମାଆଙ୍କୁ ନିମନ୍ତ୍ରଣ କରିଥାନ୍ତି। ଏହାପରେ ମାଆ ଅସ୍ଥାୟୀ ପୀଠରେ ପୂଜା ପାଇଥାନ୍ତି ମାଆ ବ୍ରାହ୍ମଣୀ ଦେବୀ। ସାତ ଦିନ ପରେ ବେଲଗୁଣ୍ଠା ଯାତ୍ରା କମିଟିକୁ ଦାୟିତ୍ୱ ହସ୍ତାନ୍ତର ହୋଇଥାଏ। ବିଶ୍ରାମ ଦିନ ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ କୋଳିସାହି ଅସ୍ଥାୟୀ ପୀଠରୁ ବାହାରି ସାହି ପରିକ୍ରମା କରିଥାନ୍ତି ମାଆ। ଏଥିରେ ବିଭିନ୍ନ ପାରମ୍ପରିକ ନାଚ ସହ ଆତସବାଜି ଦେଖିବାକୁ ମିଳିଥାଏ। ଏହା ସହ ବିଭିନ୍ନ ସାହି ମେଢ଼ ସ୍ଥାନ ପାଇଥାଏ। ଅକ୍ଷୟ ତୃତୀୟାକୁ ଆମର ଫିକ୍ସ ହେଇଛି ମହାପ୍ରଭୁ ମା ତାଙ୍କର ବାପ ଘରକୁ ଆସିବା ପାଇଁ। ଅକ୍ଷୟ ତୃତୀୟା ଦିନ କୋଳିସାହି ବାସୀ ତାଙ୍କୁ ଆଣିବେ, ଆଣିକିରି ମହାପ୍ରଭୁଙ୍କ ପୀଠରେ ଅସ୍ଥାୟୀ ପୀଠରେ ତାଙ୍କୁ ପ୍ରତିମୂର୍ତ୍ତି କରି ରଖିବେ ଏବଂ ସାତ ଦିନ ପରେ ତାଙ୍କେ ନଗର ପରିକ୍ରମା କରି ମହାପ୍ରଭୁଙ୍କୁ ଯାତ୍ରା କମିଟିକୁ ହସ୍ତାନ୍ତର କରିବେ। ଯାତ୍ରା କମିଟି ତାପରେ ତାଠୁ ଯାତ୍ରା ଆରମ୍ଭ ହେବ। ଶୁଭଖୁଣ୍ଟି ହେଲା ଆମର ସାତ ତାରିଖ ଦିନ ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଶୁଭଖୁଣ୍ଟି ସ୍ଥାପନ କଲେ ଏବଂ ସାତ ତାରିଖଠୁ ଲଗାତାର ଭାବେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଏସବୁ ଛାଡ଼ିକିରି ପ୍ରତ୍ୟେକ ଦିନ ମହାପ୍ରଭୁ ମାଆଙ୍କର ନଗର ପରିକ୍ରମା। ଆମେ ବି ଭାବିନଥିଲୁ ଯେ ମାଆଙ୍କର ଏତେ ଏ ବର୍ଷ ଏତେ ସେ ପ୍ରଶ୍ନ ଅଛନ୍ତି ବେଲଗୁଣ୍ଠା ପାଇଁ, ଆଉ ବେଲଗୁଣ୍ଠାର ଜନସାଧାରଣ ଏତେ ଉତ୍ସାହିତ ଉତ୍ସବ ମୁଖର, ସେଇଟା ବି ମୋ କଳ୍ପନା ବାହାରି ଥିଲା। ସମସ୍ତ ଗାଁର ଛୁଟି ଆସୁଛନ୍ତି ଦେଖିବା ପାଇଁ। ଇଏ ହେଉଛି ମା ବ୍ରାହ୍ମଣ ଦେବୀଙ୍କର ବାଣଯାତ୍ରା। ଆପଣ ଦେଖିବେ ଅନ୍ୟ ଯଦି ଆମ ପାଖପାଖ ଯାତ୍ରା ହେଉଛି ଠାକୁରାଣୀ ଯାତ୍ରା, ଆମ ଗାଁର ଯେଉଁ ବ୍ରାହ୍ମଣୀ ଦେବୀ ଯାତ୍ରା ଅଛି, ସବୁ ଜାଗାରେ ଘଟ ପରିକ୍ରମା ହେଉଛି। ଆମର ପ୍ରତିମୂର୍ତ୍ତି ଝିଅ ପାଇଁ ନେଇକି ପରିକ୍ରମା ହେଉଛି, ଆର ଝିଅର ଯାତ୍ରା, ଏ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ଅଛି ଆମର ବିଗତ ଦିନରୁ ଯେଉଁ ଚାରି ବର୍ଷ ନଥିଲା, ଏ ବର୍ଷ ତାର ଉତ୍ସାହପୂର୍ଣ୍ଣ ଉଦ୍ଦୀପନା ଅଧିକରୁ ଅଧିକ ଚାଲିଛି ଯୋଜନା। ଏଥିପାଇଁ ଗାଁର ସହରର ସମସ୍ତଙ୍କର ଆଶୀର୍ବାଦ ମାଆଙ୍କର ନେବା ପାଇଁ ହଜାର ହଜାର ଭକ୍ତ ସମାଗମ ହେଉଛନ୍ତି। ଦୀର୍ଘ ଏକ ମାସରୁ ଅଧିକ ଦିନ ଧରି ଆୟୋଜିତ ହେଉଥିବା ଏ ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଥାନ୍ତି। ଏ ଯାତ୍ରାରେ ଭାଇଚାରାର ଅନନ୍ୟ ନିଦର୍ଶନ ଦେଖିବାକୁ ମିଳିଥାଏ। ଶେଷ ଦିନରେ ମାଆଙ୍କ ସିଂହ ବାହିନୀ ବେଶ ହେବା ସହ ଯାତ୍ରା ସମାପନ ହୋଇଥାଏ। ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।